ଚକ୍ର ପୂର୍ବରୁ, ଦେଶଗୁଡ଼ିକର ଆବିର୍ଭାବ, ସମୃଦ୍ଧି ଓ ପତନ ପୂର୍ବରୁ ଏକ ଧରାଭୂମିରେ ଏକ କାହାଣୀ ବିଦ୍ୟମାନ ଥିଲା, ଯାହା ହେଉଛି ଧର୍ମ, ସାହସ ଏବଂ ଭାଗ୍ୟର ସଂଜ୍ଞା ବହନ କରୁଥିଲା। ଆମର ଆପଣାର ପ୍ରାଚୀନ ଭୂମି ଭାରତ ମାର କାହାଣୀ। ଯୁଗର ପ୍ରଲମ୍ବିତ ପ୍ରତିଧ୍ୱନି ମଧ୍ୟରେ ଜଣେ ଦିବ୍ୟ ମାର୍ଗଦର୍ଶକ ନିଜ ଦିବ୍ୟ ଉପସ୍ଥିତି ରଖିଥିଲେ, ଶ୍ରୀକୃଷ୍ଣ, ସନ୍ତୁଳନର ରକ୍ଷକ, ସତ୍ୟର ସ୍ୱର। ମହାଭାରତର ମହାଯୁଦ୍ଧରେ ସେ ମାନବ ଜାତିକୁ ଶିକ୍ଷା ଦେଇଥିଲେ, ଜୀବନ ନିଜେ ଏକ ଯୁଦ୍ଧ, ଅନ୍ଧାର ଏବଂ ଆଲୋକ ମଧ୍ୟରେ, କର୍ତ୍ତବ୍ୟ ଏବଂ ଇଚ୍ଛା ମଧ୍ୟରେ। ସମୟ ବିତିବା ସହିତ ଏହି ପୁଣ୍ୟ ଭୂମିରେ ସ୍ପନ୍ଦିତ ହେଉଥିଲା କୃଷ୍ଣଙ୍କ ଶିକ୍ଷା। ଯମୁନା କୂଳରୁ ପୁଣ୍ୟତୋୟାରୁ ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା ପର୍ଯ୍ୟନ୍ତ, ଯେଉଁଠାରେ ବଙ୍ଗୋପସାଗରର ନୀଳାଭ ଜଳରାଶି ଏକ ଭୂଖଣ୍ଡକୁ ଚୁମ୍ବନ କରୁଥିଲା, ଯେଉଁଠି ସାହସ କରୁଣା ସହିତ ଫେଣ୍ଟି ହୋଇ ରହିଥିଲା ଏବଂ ଯେଉଁଠି ଯାତ୍ରା କେବଳ ସମୁଦ୍ରର ଢେଉ ଚିରି ନୁହେଁ, ବରଂ ଏକ ବୈଭବପୂର୍ଣ୍ଣ ସମୟର ସୂତ୍ରପାତ କରିଥିଲା, ସେ ମହାନ ଭୂଖଣ୍ଡକୁ କଳିଙ୍ଗ କୁହାଯାଉଥିଲା। ଯୋଦ୍ଧା ଏବଂ ସାଧବ ମାନଙ୍କର ଗର୍ବିତ ଭୂମି। ଏହାର ଅଧିବାସୀ ସମୁଦ୍ର ମଧ୍ୟରେ ବୋଇତ ମେଳାଇ ଯାତ୍ରା କରୁଥିଲେ, ବିଜୟ ପାଇଁ ନୁହେଁ, ବରଂ ସମ୍ପର୍କର ଡୋରି ଯୋଡ଼ିବାକୁ। ତଥାପି କଳିଙ୍ଗର ନିର୍ମଳ ଜଳ ସବୁବେଳେ ଶାନ୍ତି ବହନ କରିନାହିଁ। ସମ୍ରାଟ ଅଶୋକଙ୍କର ପରାକ୍ରମୀ ଶକ୍ତିର ବିଜୟ ଏହାର ନଦୀର ଜଳକୁ ରକ୍ତରଞ୍ଜିତ କରିଥିଲା। ତଥାପି ଏହି ମାଟିରେ ସମ୍ରାଟ ଅଶୋକ ଶକ୍ତି ଉପରେ ଶାନ୍ତି ଆଉ ବିଜୟ ଉପରେ କରୁଣା ଦେଖିଥିଲେ, ଅନୁଭବ କରିଥିଲେ। ଯୁଦ୍ଧର ପାଉଁଶ ଗଦାରୁ ଶାନ୍ତିର ବାର୍ତ୍ତା, ବୌଦ୍ଧବାଦର ଆଲୋକ ଉଦିତ ହୋଇଥିଲା। ବିଜୟର ବାନା ଉଡ଼ାଉଥିବା ସମ୍ରାଟ ଅଶୋକ ପରିଶେଷରେ ଭଗବାନ ବୁଦ୍ଧଙ୍କ ପଥ ଗ୍ରହଣ କଲେ। ଚଣ୍ଡାଶୋକ ହେଲେ ଧର୍ମାଶୋକ। ଯୁଦ୍ଧ ଭୂମିର ଭେରି ଶବ୍ଦ ପରିବର୍ତ୍ତିତ ହୋଇଥିଲା ଧର୍ମର ମୃଦୁ, ଶାନ୍ତ, ସ୍ନିଗ୍ଧ ଉଚ୍ଚାରଣରେ। ଅସ୍ତ୍ରଶସ୍ତ୍ରର ବିକଟାଳ ଶବ୍ଦ ବଦଳରେ ଶୁଭିଲା ସତ୍ୟ, ଦୟା, ଧର୍ମର ସ୍ୱର। ଏକ ନୂତନ ବିଜୟର ପ୍ରାରମ୍ଭ ହୋଇଥିଲା, ଭୂମିର ନୁହେଁ, ହୃଦୟର। ସମୟର ଚକ ଗଡ଼ିବା ସହ କଳିଙ୍ଗ ପ୍ରସିଦ୍ଧ ଗଙ୍ଗ ରାଜବଂଶ ଅଧୀନରେ ଏହାର ସୁବର୍ଣ୍ଣ ଯୁଗରେ ପ୍ରବେଶ କରେ। ଗଙ୍ଗାରୁ ଗୋଦାବରୀ ଯାଏ ରାଜତ୍ୱ କରୁଥିବା ମହାନ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ କାଳରେ ଏହା ଶୀର୍ଷକୁ ଛୁଇଁ ପାରିଥିଲା। ତାଙ୍କର ପ୍ରଚଣ୍ଡ ଭକ୍ତି ଓ ଆତ୍ମାର ପ୍ରତିନିଧର ସ୍ୱାକ୍ଷର ପୁରୀର ମହାନ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା। ଏକତା, ବିଶ୍ୱାସ ଏବଂ ଦିବ୍ୟ କାରିଗରୀର ପ୍ରତୀକ, ଯାହା ଓଡ଼ିଶାର ସ୍ପନ୍ଦନ ଓ ସ୍ୱାଭିମାନ ଭାବରେ ଆଜି ବି ଠିଆ ହୋଇଛି। ଚୋଡ଼ଗଙ୍ଗ ଦେବ ନିଜ ରାଜଧାନୀ କଟକରୁ ରାଜକାର୍ଯ୍ୟ ସମ୍ପାଦନ କରୁଥିଲେ, ଯାହା ଆଜିର ଆଧୁନିକ କଟକ ମହାନଗର ଭାବରେ ପରିଚିତ। ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ପୁରୀର ପବିତ୍ର ନଗରୀ ସମୃଦ୍ଧ ହୋଇଥିଲା। ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଥିଲା। ବିଶ୍ୱାସ ଓ ଆସ୍ଥାର ସର୍ବୋତ୍ତମ ପ୍ରତୀକ ସାଜିଥିଲା ପବିତ୍ର ରଥଯାତ୍ରା, ଏସିଆ ତଥା ବିଶ୍ୱର ସର୍ବବୃହତ୍ ଉତ୍ସବ ମଧ୍ୟରୁ ଅନ୍ୟତମ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ନିଜେ ଦିବ୍ୟ ରଥରେ ଆସୀନ ହୋଇ ପଥରେ ବିଜେ କରନ୍ତି। ପଥରେ ରଥ ଗଡ଼ି ଚାଲେ, ମଣିମାଙ୍କ ଦିବ୍ୟ ଡାକରେ କଳିଙ୍ଗର ହୃଦୟ ବିରାଜମାନ କରେ। ଏଠି ଠାକୁର ଦୂରେଇ ନଥାନ୍ତି, ଲୋକଙ୍କ ଭିତରେ ଲୋକଙ୍କ ସହ ମିଶି ଆଗକୁ ଚାଲନ୍ତି। ରଥରେ ବସି ନଥାଏ କିଛି ପ୍ରତିବନ୍ଧକ, ନଥାଏ କଟକଣା, ଥାଏ କେବଳ ବିଶ୍ୱାସ ଆଉ ବିଶ୍ୱାସ। ଏହି ବିଶ୍ୱାସରୁ ଏକ ଭାଷା, ଏକ ଜନମାନସ, ଏକ ସଂସ୍କୃତି ନିଜର ସ୍ୱର ସହ ସତ୍ତା ପାଇଥାଏ। ଏକ ଆଭିଜାତ୍ୟପୂର୍ଣ୍ଣ ସଂସ୍କୃତି, ଯାହା ପ୍ରତିବନ୍ଧକ ବନ୍ଧକକୁ ଭାଙ୍ଗି ପାରିଥିଲା, ସମସ୍ତଙ୍କୁ ଭାଇଚାରା ଏବଂ ଆତ୍ମୀୟତାର ରଜ୍ଜୁରେ ବାନ୍ଧି ପାରିଥିଲା। ଠିକ୍ ଯେମିତି ବାୟୁମଣ୍ଡଳ, ଯାହାଙ୍କ ଉଦାରତା ଏବଂ ପରୋପକାର ମଧ୍ୟରେ ଏକତାର ଏକ ନୂଆ ମୂଳଦୁଆ ପକାଇ ପାରିଥିଲା। ଜଣେ ଯେ ଯାଉଛି ମେଳାରେ ବୁଲୁଥିବା ସମୟରେ ଆପଣଙ୍କର ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଢୋଲର ତାଳେ ତାଳେ ଚାନ୍ଦି ମେଢ଼ ଆଗକୁ ଆଗକୁ ବଢୁଥାଏ, ନିର୍ମଳ ଆକାଶରେ ପବିତ୍ର ঈଦର ଚନ୍ଦ୍ର ଦୃଶ୍ୟମାନ ହୁଏ, ସେତେବେଳେ କଟକର ଭାଇଚାରା ଭାବନା ଶୀର୍ଷରେ ପହଞ୍ଚିଥାଏ। ଭକ୍ତି ଏବଂ ଏକତାର ରଙ୍ଗରେ ଭେଟି ହୋଇଥାଏ ସାରା ମହାନଗରୀ। ସ୍ଥାନ ଦେଖି ଏସବୁ କେବଳ ମାତ୍ର ଏକ ପର୍ବ ନୁହେଁ, ସତର୍କତା ଏହା ଅବଲମ୍ବନ ହେଉଛି କରନ୍ତୁ। ଏକ ଭାବନା, ଯେଉଁଠି ପରିବାର କୌଣସି ଏକ ସନ୍ଦିଗ୍ଧ ହୁଏ, ସନ୍ଦେହଜନକ ବନ୍ଧୁମାନେ ବ୍ୟକ୍ତି ମସଗୁଲ ବା ହୁଅନ୍ତି ବସ୍ତୁ ଯଦି ଖୁସି ଗପରେ, ଆଉ ଅପରିଚିତ ମୁହଁରେ ଖେଳିଯାଏ ଭାଇ ପରି ନିକଟସ୍ଥ ହସର ଧାରା। ପୋଲିସ ସହାୟତା କେନ୍ଦ୍ର ବା ପୋଲିସ ଅଧିକାରୀଙ୍କୁ ଜଣାନ୍ତୁ। ଖାଦ୍ୟ ବିନା କଣ କେବେ କୌଣସି ଉତ୍ସବ କଳ୍ପନା କରାଯାଇପାରିବ? ଦେହ ଆଉ ମନକୁ ଶୀତଳ କରୁଥିବା ପଖାଳ ଠାରୁ ଆରମ୍ଭ କରି କଟକର ନିଜସ୍ୱ ପରିଚୟ ଦହିବରାର ଆତ୍ମାକୁ ତୃପ୍ତି ଦେଉଥିବା ସ୍ୱାଦ, ଓଡ଼ିଶା ଗର୍ବର ପ୍ରତୀକ ମିଠା, ଯାହାକି ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସେହି ରସଗୋଲା ପର୍ଯ୍ୟନ୍ତ ପ୍ରତ୍ୟେକଟିରେ ଥାଏ ସରଳତା, ଉଷ୍ମତା ଏବଂ ଆନନ୍ଦର ବାହାର। ଆମ ଐତିହ୍ୟକୁ ଆକାର ଦେଉଥିବା ହାତଗୁଡ଼ିକୁ ଦେଖନ୍ତୁ, ରୂପାକୁ ପାତରେ ପରିଣତ କରୁଥିବା ସ୍ୱପ୍ନକୁ ଭକ୍ତିର ସହ ଗଢୁଥିବା ଏହି ଆମର ଅନନ୍ୟ କଟକର ସମ୍ମାନନୀୟ କାରିଗରମାନେ। ପ୍ରାଚୀନ ରାଜଧାନୀରେ ଏହି କଳା ଏବଂ ସଂସ୍କୃତି ସୃଜନଶୀଳତା ପ୍ରସ୍ଫୁଟିତ ହୋଇଥିଲା। ଏଠିକାର ବିଶ୍ୱ ପ୍ରସିଦ୍ଧ ରୂପା ତାରକସିର ଯାଦୁ ଆମ ଗର୍ବ ଭାବରେ ଝଲସି ଉଠୁଛି। ଏମିତି ଏକ ନରମ କାରିଗରୀ, ଯାହା ହୃଦୟକୁ ସ୍ନିଗ୍ଧତାର ସ୍ପର୍ଶ, ମନକୁ ଦିଏ ଅସୁମାରୀ ଆନନ୍ଦ। ବାଲିଯାତ୍ରା ତପୋଇର କାହାଣୀ ବିନା ଅସମ୍ପୂର୍ଣ୍ଣ। ଏମିତି ଏକ କାହାଣୀ, ଯାହା କଳିଙ୍ଗର କୂଳକୁ ସ୍ପର୍ଶ କରୁଥିବା ପ୍ରତିଟି ଢେଉରେ ଲେସି ହୋଇ ରହିଛି, ପ୍ରତିଟି ତରଙ୍ଗରେ ତରଙ୍ଗାୟିତ ହେଉଛି। ବିଶ୍ୱାସ, ଧୈର୍ଯ୍ୟ ଏବଂ ନ୍ୟାୟର ଅପସରା କାହାଣୀ। ଆଜି ବି ତପୋଇର ଉପସ୍ଥିତି ପ୍ରତ୍ୟେକଟି ଧୂଳିକଣାରେ ଅନୁଭୂତ। କଳିଙ୍ଗର ସାଧବ ଅଦମ୍ୟ ସାହସ ପରିଚୟ ଦେଇ ସେମାନଙ୍କର ବୋଇତକୁ ସାତ ଦରିଆ ପାରିକୁ ନେଇଯାଉଥିଲା। ନଥିଲା କୌଣସି ଆଧୁନିକ ଯନ୍ତ୍ରପାତି। ନକ୍ଷତ୍ର ଚଳନକୁ ଆଧାର କରି ଏବଂ ନିଜ ଆତ୍ମବିଶ୍ୱାସ ବଳରେ ସେମାନେ ଯାତ୍ରା କରୁଥିଲେ, ଦେଶ ଜୟ କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଅନ୍ୟ ସହ ଯୋଡ଼ି ହେବା ପାଇଁ, ବାଣିଜ୍ୟର ପସରା ମିଳାଇବା ପାଇଁ, ଅନ୍ୟ ଦେଶଗୁଡ଼ିକ ସହ ବିଶ୍ୱାସ ଓ ପରମ୍ପରା ମାଧ୍ୟମରେ ବାନ୍ଧି ହୋଇ ରହିବା ପାଇଁ। ସାଧବ ମାନଙ୍କର ବୋଇତ କେବଳ ମସଲା କି ରେଶମ ନେଇ ଯାତ୍ରା କରୁନଥିଲେ, ବରଂ ବାଲି, ଜାଭା, ସୁମାତ୍ରା ଭଳି ଅନେକ ଦେଶକୁ ବୋହି ନେଇଯାଉଥିଲେ ପ୍ରଗତିଶୀଳ ଚିନ୍ତାଧାରା, କାହାଣୀ ଏବଂ ନିଜ ସଂସ୍କୃତିର ଅମଳିନ ଦହକ। ଏମିତି ହିଁ ଆରମ୍ଭ ହୋଇଥିଲା ବାଲିଯାତ୍ରା, ଯାତ୍ରା, ବାଣିଜ୍ୟ ଏବଂ ଅନନ୍ତ ସମ୍ପର୍କର ପଥ। ପାରୁନାହାନ୍ତି, କାହାକୁ ଖୋଜୁଛନ୍ତି କହିପାରୁନାହାନ୍ତି, ତେଣୁ ଆପଣ ପ୍ରତିବର୍ଷ ଠିକ୍ କାର୍ତ୍ତିକ ପୂର୍ଣ୍ଣିମାର ମୃଦୁ ମଳୟ ସହିତ ଓଡ଼ିଶା ଏହାର ସାଧବ ମାନଙ୍କୁ ସ୍ମରଣ କରିଥାଏ। ସେମାନେ ଦିନେ ଏହି କୂଳରୁ ନିଜ ବୋଇତରେ ସ୍ୱପ୍ନ ଧରି ମେଳାଡ଼ି ଦେଉଥିଲେ। ଆଜି ସେହି ଗୌରବମୟ ଇତିହାସକୁ ଜାବୁଡ଼ି ଧରି ରଖିବା ପାଇଁ ଐତିହାସିକ ବାଲିଯାତ୍ରାର ବିଶାଳ ଆୟୋଜନ। ବାଲିଯାତ୍ରାରେ ଭାସମାନ ପ୍ରତ୍ୟେକଟି ଡଙ୍ଗାରେ ଭରି ରହିଛି ଓଡ଼ିଆର ଉଚ୍ଛ୍ୱାସ, ସନ୍ଦେଶ ଏବଂ ଓଡ଼ିଶାର କାଳଜୟୀ ଆତ୍ମାକୁ ଦୟାକରି ଆପଣ ଶ୍ରଦ୍ଧାଞ୍ଜଳି। ଯଦି ଶୁଣିପାରୁଛନ୍ତି, ପୋଲିସ ସହାୟତା କେନ୍ଦ୍ର 7 ପାଖକୁ ଆଜି ମଧ୍ୟ ବାଲିଯାତ୍ରା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ ସହିତ ନିଜ ସମ୍ପର୍କକୁ ଉଜ୍ଜୀବିତ ରଖିଛି। ଏହା ଆମକୁ ପ୍ରାଚୀନ ବାଣିଜ୍ୟ କଥା ସ୍ମରଣ କରାଇ ଦେଉଛି, ଯାହା କଳିଙ୍ଗକୁ ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ମିଆଁମାର ସହିତ ସଂଯୋଗ କରୁଥିଲା। ଆଜିର ଏହି ଆଧୁନିକ ବିଶ୍ୱରେ ବାଲିଯାତ୍ରା ପର୍ଯ୍ୟଟନ, କଳା, ବାଣିଜ୍ୟ ଏବଂ ଆପୋଷ ବୁଝାମଣାର ଆଦାନ ପ୍ରଦାନକୁ ପ୍ରେରଣା ଦେଉଛି। ଆଜି ଯେତେବେଳେ ଆମେ ଚିକମିକ ତାରାମାନଙ୍କ ତଳେ ଏକାଠି ହେଉଛୁ, ସେଇ ନଦୀ କୂଳରେ ଅଛୁ ଯିଏ ସବୁ କିଛିର ନୀରବ ସାକ୍ଷୀ, ସେତେବେଳେ ଆମେ ଆମର ଅତୀତକୁ ମନେ ପକାଉଛୁ, ବର୍ତ୍ତମାନକୁ ଉଲ୍ଲାସରେ ପାଳନ କରୁଛୁ ଆଉ ଭବିଷ୍ୟତକୁ ସୁନ୍ଦର କରି ଗଢ଼ି ତୋଳିବାର ଶପଥ। ଚୁଡ଼ି ନେବେ, ମୂଲ୍ୟ ମାତ୍ର 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ। କମ୍ପାନୀର 50, ମାତ୍ର 50 ଟଙ୍କାରେ ନେଇଯାଆନ୍ତୁ। ଆସନ୍ତୁ ଇଆଡ଼େ। ଭାଇ ରାଜସ୍ଥାନ।